କିଛି ଲୋକ ତ କହି ସରକାର ତ କିଛି ଅମଦାନ ନାହିଁ କାହିଁ ନା କ'ଣ ଖାଲି ଭତ୍ତା ପାଇଛି ଆଉ କାହିଁ କରୁଛି କାହିଁ ନ ପଚାରିକି ଉଠୁଛନ୍ତି ତାପରେ ଜମି ଜବରଦସ୍ତି କରୁଛନ୍ତି କ'ଣ ସିଲେ କିଛି ତ ସରପଞ୍ଚ ଆମର କରିନାହାନ୍ତି କେବଳ ଏଇ ପାଇଖାନାଟା କରୁଛନ୍ତି ଆଜ୍ଞା କ'ଣ ଏଇ ଭତ୍ତା ଟଙ୍କାଟା ମିଳୁଛି ପାଞ୍ଚଶହ ଆମେ ଯାହା ଯାହା ସରକାରୀ ଜିନିଷ ଯାହା ଯୋଜନା ଆସିଛି ସେତେବେଳେ ପାଇଛୁ ଆଉ କିଛି ଲୋକ ତ କହି ସରକାର ତ କିଛି ଅମଦାନ ନାହିଁ ତ ନାହିଁ କାହିଁ କ'ଣ ତ ହେବାକୁ ନାହିଁ ଆମେ ତ ଜାଣିପାରୁନୁ କ'ଣ କରୁଛନ୍ତି କ'ଣ ନାହିଁ କିଛି ଜାଣିବାର ନାହିଁ ସେ ଘର ସେ ବାପାଙ୍କ ନାଁରେ ହେଇଛି ଆମେ ତ ପକେଇଲୁ ଫର୍ମ ଆମର କିଛି ନାହିଁ ଖାତା ଖତିଆ ନାହିଁ କିଛି ଆମକୁ ଦେଉନାହାନ୍ତି କି କିଛି କହୁଛି ହଁ ହବ ହବ ବୋଲି ହେଇପାରୁ ନାହିଁ ନା ନା ତାଙ୍କୁ ଆଉ ସମର୍ଥନ ନାହିଁ ଆମେ ପ୍ରାର୍ଥୀ ତ ଖୋଜୁଛୁ ଗୋଟେ ଭଲ ପ୍ରାର୍ଥୀ ହେଲେ ସେଇଆକୁ କରିବୁ ଆଉ ସୁପଦା ସାର୍ ସେଇ ତ ସେ ଭରସା ଆଉ କି କାହିଁ ନା କ'ଣ ଖାଲି ଭତ୍ତା ପାଇଛି ଆଉ କାହିଁ ମୁଁ କରୁଛି ଖାଇ ନା ଯୋଉ ଘର ଭାଗିଗଲା ନା ମଙ୍ଗା ପାଇଁ ଆମର ସୁବିଧା କରିବା ଆମେ ତାକୁ ଦେବୁ ହଁ ଘର ଦେଇଛନ୍ତି ପୁରା ପାଇଖାନା ହେଇଛି ସେମିତି ବାବୁ ମୁଁ କ'ଣ କହିପାରିବି ଆମର ଯିଏ ଭଲ କାମ କରିବା ଆମର ସେଇ ଲୋକ ଦରକାର ସବୁ ସୁବିଧା ତ କରୁଛନ୍ତି କ'ଣ ସୁବିଧା କରୁଛନ୍ତି ଖାଲି ତ ଏଇ ଘରଟା ଯେଉଁ ରହିଲା ଆସିଲାନି ଏଇ ରୋଗ ସକାଶ ବନ୍ଦ ହେଇଗଲା କହିଲେ ସେଇ ତକ ତ ଇଏ ରହିଲା ଅସୁବିଧା ଆଉ କ'ଣ ଅଛି ଅସୁବିଧା କ'ଣ କରିବେ ତାଙ୍କୁ ତ କୁହା ହେଇଥିଲା କରିବେ ବୋଲି ସେ ଯାଇକି ସେଇ ସବୁ ରୋଗ ସକାଶ ସବୁ ବନ୍ଦ ହେଲା ଆଗାମୀ ଦିନକୁ ଏମିତି ଆମର ଯେମିତି ଦୁଃଖ ବୁଝିପାରୁଥିବେ ସେମିତି ଗୋଟେ ପ୍ରାର୍ଥୀ ପାଇବାକୁ ଆମେ ଚାହୁଁଛୁ ଆଜ୍ଞା ମୁଁ ପାଇପାରୁନି ଆଜ୍ଞା ଇନ୍ଦିରା ଆଶ୍ରମ ପାଇନି ଏ ଭଙ୍ଗା ଘର ଆଜ୍ଞା ମୋର ରଖନ୍ତୁ ମୋର ଆଜ୍ଞା ଲାଟିନ୍ ଆସିଥିଲା କହିଲେ ଖୋଳ ତାପରେ କହିଲେ ବନ୍ଦ କର ପଚାରିକି ଆଜ୍ଞା ହାଇକୋର୍ଟ ହେଇଛି ତା ଦେହରେ ନ ପଚାରିକି ଉଠୁଛନ୍ତି ତାପରେ ଜମି ଜବରଦସ୍ତି କରୁଛନ୍ତି ଆଜ୍ଞା ମୋ ଭଙ୍ଗା କୁଡ଼ିଆ ଆଜ୍ଞା ମୁଁ ପିଲା ଛୁଆ ଧରିକି ମୋ ଜାଗା ଏଇଟା ଅଲଗା ଲୋକ ମାରିବି ସରପଞ୍ଚ ସହିତ ଏ ପଞ୍ଚାୟତ ପତ୍ର ସବୁ ଲେଖାଲେଖି ହେଇଛି କିନ୍ତୁ କୌଣସି ଆଇନ କିଛି କାର୍ଯ୍ୟକ୍ରମ କରୁନି ଆଉ କ'ଣ ସିଲେ କିଛି ତ ସରପଞ୍ଚ ଆମର କରିନାହାନ୍ତି କେବଳ ଏଇ ପାଇଖାନାଟା କରିଛନ୍ତି ଆଉ ତ ଗଭର୍ଣ୍ଣମେଣ୍ଟ ତରଫରୁ ତ ଆମର କେତେକ ଇନ୍ଦିରାବାସ ଫିନ୍ଦିରାବାସ ସବୁ ଆସିଛି କିନ୍ତୁ ଆମ ପାଇଁ କିଛି ସହଯୋଗିତା ନାହିଁ ଆଉ କ'ଣ ଗଭର୍ଣ୍ଣମେଣ୍ଟ ଆଉ ତେଲିଆ ମୁଣ୍ଡରେ ତ ତେଲ ଦିଆଯାଉଛି ଭିକାରୀ କିନ୍ତୁ କହିଲା ବେଳେ କିଛି ନାହିଁ ବୋଝ ଦିଆହେଉଛି ଆଉ ଆମେ କିଛି ପାଇନୁ ଆଉ କ'ଣ କହିବା ଇଏ ଭାତ ଟଙ୍କା ଦୁଇଟା ପାଉଛୁ ଆଉ କ'ଣ କରୁଛୁ ସରପଞ୍ଚ କହୁଛୁ ସଦର କରିଦେବ କିଛି ନାହିଁ ସେ କଟିଲି ପଛକ ସେ ତ କିଛି ନାହିଁ କ'ଣ ଏ ଭତ୍ତା ଟଙ୍କାଟା ମିଳୁଛି ପାଞ୍ଚଶହ ଆଉ କିଛି ସୁବିଧା ନାହିଁ ଆଉ ନାତି ନାହିଁ ଘର ନାହିଁ ଆଉ କିଛି ନାହିଁ ସରପଞ୍ଚ କ'ଣ କହିବା ହଁ ଆସିବ ଦିଆହେବ ଏଇଆ ତ କାମ ଆଉ କ'ଣ କରିବୁ ଦେଖିକି ଅନ୍ୟ ଆଡ଼ିକି ଗତି କରିବୁ ସେ କରିପାରିବେ ଇଏ ପ୍ରାର୍ଥୀ ତ ଏମିତି ଆସୁଛନ୍ତି କହୁଛନ୍ତି ଦେବୁ ଇଏ କରିବୁ ସେସବୁ କିଛି ନାହିଁ ପାଇଛି ନା ପାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନୁ ଏ ରୋଡ଼ କରିଛନ୍ତି ଏସବୁ ବିଷୟରେ ସବୁ ଟ୍ୟୁବ୍ୱେଲ୍ ଏସବୁ କରିଛନ୍ତି ପଞ୍ଚାୟତ ଅଫିସଟା କରିଛନ୍ତି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେଥିରୁ 80% ପୂରଣ କରିଛନ୍ତି ଇଏ ସ୍ୱଳ୍ପ ସମୟ 5 ବର୍ଷ ଭିତରେ ସେ ଯେତେବେଳେ ହରିଜନ ସଂରକ୍ଷିତ ଥିଲା ସେଥିପାଇଁ ତାଙ୍କୁ ସମୟ ନାହିଁ 5 ବର୍ଷ ଭିତରେ ଯାହା କରିଛନ୍ତି 80% ସେ ତାଙ୍କ କଥା ଅନୁସାରେ କରିଛନ୍ତି ତ ସ୍ୱଚ୍ଛ ଭାରତ କହିଲେ ତ ଲାଟ୍ରିନ୍ ପ୍ରାୟ ସମସ୍ତେ ପାଇଛନ୍ତି ଶିକ୍ଷା କହିଲେ ତାଙ୍କ ପିରିୟଡ଼ରେ 4 ପଞ୍ଚାୟତର ଅଙ୍ଗନବାଡ଼ି ନୂତନ ଅଙ୍ଗନବାଡ଼ି ହେଇଛି ଆଉ ପଞ୍ଚାୟତ ଅଫିସ୍ ମେନ୍ ହେଉଛି ପଞ୍ଚାୟତ ଅଫିସ୍ ଯେଉଁକି ସ୍ୱଳ୍ପ ସମୟ ଭିତରେ ତାଙ୍କୁ ସମୟ ଦିଆହେଲା 2 ଭିତରେ ସିଏ ପଞ୍ଚାୟତ ଅଫିସ୍ଟାକୁ ପ୍ରାୟ 80% ନେଇଯାଇଛନ୍ତି କୃଷି ଉପରେ ହଁ ଏମିତି ହର୍ଟିକଲଚର ଯେଉଁ ବିହନ ଆସେ ସେଥିରେ ତାଙ୍କର ସମ୍ପର୍କ ଅଛି ସେମାନେ ତାଙ୍କ ମାଧ୍ୟମରେ ମୁଗ ଧାନ ବିହନ ସବୁ ଆସିପାରେ ମହିଳା ସଶକ୍ତିକରଣରେ ବହୁତ ଭଲ ପଦକ୍ଷେପ ନିଆଯାଇଛି ମହିଳାମାନଙ୍କୁ ଯେଉଁ ସରକାରଙ୍କ ସାହାଯ୍ୟ ସୁବିଧା ଦିଆଯାଉଛି ସେଥିରେ ତାଙ୍କର ସହମତି ସହଯୋଗ ଅଛି ହଁ ଆମେ ଯାହା ଯାହା ସରକାରୀ ଜିନିଷ ଯାହା ଯୋଜନା ଆସିଛି ସେତେବେଳେ ପାଇଛୁ ଆଉ ଏବେ ପର୍ଯ୍ୟନ୍ତ ଆପଣ କ'ଣ ପାଇଛନ୍ତି ଏବେ ଆଉ ତ ସେମିତି ଆଉ କିଛି ବିଶେଷ ଆସିନି ଆଉ ପାଇନୁ କିଛି ହଁ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି ଆଉ ଟ୍ୟୁବ୍ୱେଲ୍ ହେରିକା ସବୁ ବୋରିଂ ଯେଉଁ ହେବାର କଥା ସେଇଠି ପ୍ରକାର କରିଛନ୍ତି ଘର ବି ମଧ୍ୟ ଯାହାର ଯେମିତି ପ୍ରକାର ଇନ୍ଦିରାବାସ ଘର ସେ ପ୍ରକାର ତ ଦେଇଛନ୍ତି ବାକି ଆଉ କେତେକ ପାଇନାହାନ୍ତି ମୁଁ ତ ନିଜେ ପାଇନି ଆଉ ମୋର ଘର 3 ଘର ଭାଗିଗଲା ମୁଁ ନିଜେ ପାଇନି ଆଉ ଆସିବା ତାଙ୍କର ତ ସରପଞ୍ଚ ହେଇକି ଆସିଲେ ଆମର ତ ଏଇ ସୁନି ବାକ୍ୟରେ ଭାଗିଲା ଭାଗିବାରେ ଆମକୁ 2-3 ହେଲା କହୁଛନ୍ତି ଆଉ
ନିର୍ବାଚନ ପୂର୍ବରୁ ଆଜ୍ଞା ଆମ ପଞ୍ଚାୟତରେ ଅଙ୍ଗନବାଡ଼ି 5ଟା ହୋଇନଥିଲା, 5ଟା ଅଙ୍ଗନବାଡ଼ି କମ୍ପ୍ଲିଟ୍ ହୋଇଛି। ପାନୀୟ ଜଳ ସମସ୍ୟା ବି ଫୁଲଫିଲ୍ ହୋଇଛି, 3-3ଟା ଇଏ ପାଣି ଟାଙ୍କି କରାଯାଇଛି ଏବଂ ଆଉ 2ଟା କାର୍ଯ୍ୟରତ ଅଛି। ରାସ୍ତାଘାଟର ଡେଭଲପ୍ ବହୁତ ହୋଇଛି। ଆପଣମାନେ ଯଦି ଆସିଥିବେ, ଏ ନୂଆ କରି ଗଡ଼ପଦମପୁର ଗ୍ରାମ ପଞ୍ଚାୟତ ହେଲା, ଏଠି ପଞ୍ଚାୟତ ଅଫିସ୍ ଟୋଟାଲ ନିମାପଡ଼ା ବ୍ଲକରେ 4ଟା ନୂତନ ପଞ୍ଚାୟତ, କିନ୍ତୁ ପଞ୍ଚାୟତ ଅଫିସ୍ ଆମେ କରିକି ଦେଖାଇଛୁ। ଇଏ ହେଲା ଲୋକମାନଙ୍କର ସେବାରେ ଉନ୍ନତିମୂଳକ ପଦକ୍ଷେପ। ଯେହେତୁ ସେମାନେ ଶାସନର ସ୍ୱାଦ ଚାଖୁନାହାନ୍ତି, ସେ ବାଡ଼େଇ ପିଟି ହେବେ ଏବଂ କହିବେ। ଇଏ କଥା ବିଶେଷ କରି ଆପଣମାନେ ଅନୁଧ୍ୟାନ କରି ଦେଖନ୍ତୁ, କେଉଁଟା ସତ କେଉଁଟା ମିଛ। କିନ୍ତୁ ଯେଉଁ ଆପଣ କହିଲେ ପିସି କାରବାର, ଏପର୍ଯ୍ୟନ୍ତ ହେଲାଣି କିଏ ଜଣେ ବି କହିପାରିବନି ଯେ ପିସି ନି। ଯିଏ ବି କହିବ ସେ ବିରୋଧୀ ଦଳ ହେଇଥିବ, ସେ ମୋ ଏଗ୍ନେଷ୍ଟ ଲୋକ ହେଇଥିବେ। ଆମେ 100କୁ 100 ଲୋକଙ୍କର ଉପକାର କଲେ ବି ସେମାନେ ନିଶ୍ଚିନ୍ତ କହିବେ ସେ ଆମର କିଛି କରିନି ବୋଲି। ନିଶ୍ଚିନ୍ତ ଆଜ୍ଞା ଅନେକ ଅଛି। ଏଇ ପଞ୍ଚାୟତ ଅଫିସ୍ଠୁ ଦଳବାଣପୁର ଗୋଟେ ରୋଡ଼ କମ୍ୟୁନିକେସନ କରାଯିବା ପାଇଁ ଏବେ କାମ ଚାଲିଛି, ସିଏ ଥିଲା ଗୋଟେ ବିସ୍ୱପ୍ନ। ତାପରେ ଆମର ମାନ୍ୟବର ମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଯାହାକୁ ସେ ଉପଯୁକ୍ତ ଭାବିକିରି ସରପଞ୍ଚ ନୋମିନି ସେ ବିବେଚିତ କରିବେ, ସେଥିରେ ହିଁ ଆମେ କାମ କରିବୁ। ଆମେ ଲିଡରସିପ୍ ହିସାବରେ କାମ କରିବୁ ଏବଂ ମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିବ ତାହା କାମ କରିବୁ।